ଆଜି ନିଶା ନିବାରଣ ଦିବସ ଅବସରରେ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି ସହ ମଦମୁକ୍ତ ଓଡ଼ିଶା ଗଠନ ପାଇଁ ସେବା ପ୍ରତିନିଧି ପକ୍ଷରୁ ଆହ୍ୱାନ ଦିଆଯାଇଛି। ଏହି ଜନସଚେତନ କାର୍ଯ୍ୟକ୍ରମରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଜାଭିୟର ସ୍କୁଲ ଏବଂ ଏକାମ୍ର କଲେଜର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ସାମିଲ ହୋଇ ଏହି ମଦମୁକ୍ତ ଓଡ଼ିଶା ଗଠନ ପାଇଁ ଦାବି କରିଛନ୍ତି। ମଦ ନିବାରଣ ଦିବସ, ଏଇ ଯେଉଁ ମଦ ନିବାରଣ, ତାପରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ ସେ ବି ଡିକ୍ଲେୟାର କରିଛନ୍ତି, ଆସିବା ପୂର୍ବରୁ କହିଲେ ଅଗଷ୍ଟ 15 ଆମେ ମଦ ଓଡ଼ିଶାରୁ ହଟାଇଦେବୁ। ତେଣୁ ତାଙ୍କୁ ଆମେ ସପୋର୍ଟ କରିବା ପାଇଁ ଆମର ସରସ୍ୱତୀ ଶିଶୁ ମନ୍ଦିର, ବିଏମ୍ ହାଇସ୍କୁଲ, ଜାଭିୟର ସ୍କୁଲ ଆଉ ଆମର କପିଳ ପ୍ରସାଦ ହାଇସ୍କୁଲ, ଏ ସବୁ ସ୍କୁଲର ଶିକ୍ଷକ ଆଉ ଛାତ୍ର ସମସ୍ତଙ୍କୁ ଏକଜୁଟ କରି ଏହାର ପ୍ରସାର ପ୍ରସାରଣ କେମିତି ବଢ଼ିବ, ଲୋକମାନେ କେମିତି ମଦରୁ ମୁକ୍ତି ପାଇବେ, ସିଏ ହେଉଛି ଆମର ଆଜିର ଆହ୍ୱାନ। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ତରଫରୁ ନୂଆ ସରକାରଙ୍କୁ ଲେଖିକି ଦେଇଥିଲୁ ଯେ ଯେଉଁମାନେ ମଦ ବନ୍ଦ କରିବେ ଆମେ ତାଙ୍କୁ ଭୋଟ ଦେବୁ, ଆପଣ ଆପଣଙ୍କ ଇସ୍ତାହାରରେ ଲେଖନ୍ତୁ। ଏଇ ଯେଉଁ ବିଜେପି ସରକାର, ଏମାନେ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ, କାରଣ ସେମାନେ ତାଙ୍କ ଇସ୍ତାହାରରେ ଲେଖିକି ଦେଇଥିଲେ ଏବଂ ଇସ୍ତାହାରରେ ଦେଇସାରିଲା ପରେ ତାଙ୍କର ମନ୍ତ୍ରୀମାନେ ମଧ୍ୟ କିଛି ମାତ୍ରାରେ ଏ ବିଷୟରେ ମତାମତ ଦେଇଛନ୍ତି। ଆଜି ବି ଟିଭିରେ ଜଣେ ମନ୍ତ୍ରୀ କହିଛନ୍ତି ଯେ ଆମେ ମଦ ବନ୍ଦ କରିବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।